ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ତ ସମୟ ଆସିକି 5:30 ହେଲାଣି ବୋଧେ। ସବୁଦିନ ମୋର ଉଠିବାର ରୁଟିନ୍ ଯାହା, ଆଜି ବି ସେଇ ଟାଇମ୍ରେ ଉଠିଯାଇଛି। ସଣ୍ଡେ ଛାଡ଼ିକି ଆଉ ସବୁଦିନ ମୋର 5:30ରେ। ଏବେ ବର୍ତ୍ତମାନ ଜିମ୍ ବାହାରୁଛି ଯିବା ପାଇଁ। ହେଇଛି ଦେଖନ୍ତୁ, ଏଇଟା ଆମ ଘରର ବାହାର ସାଇଡ଼୍ଟା, ଯେଉଁ ରୋଡ଼ଟା ଏ ସାମ୍ନାରେ ଏଇଠି ଗୋଟେ ଜୋରଟେ ଯାଇଛି। ଏଇଟା ଆମର ପ୍ରି ୱାର୍କଆଉଟ୍ ମିଲ୍, ଏଇଟାକୁ ଖାଇକି ଏବେ ଜିମ୍କୁ। ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ନା, ଏଇଟା ସେକ୍ଟରିଂ ହେଇଥିଲା, ଆମର ଗାଡ଼ି ଥୋଇବା ପାଇଁ ସୁବିଧା ନଥିଲା। ଏବେ ଦେଖନ୍ତୁ, ଏଇଟା ଖୋଲା ହେଇଯାଇଛି ସେକ୍ଟରିଂ। ହେଉଛନ୍ତି ଲିଟୁ ଭାଇ, ତାଙ୍କର ଜୋତା ଛୁକିନି ବୋଲି ଆଣିନାହାନ୍ତି। ସେମିତି ପଳେଇ ଆଇଛନ୍ତି ଜିମିକି। ବର୍ତ୍ତମାନ ଟେଷ୍ଟ ୱାର୍କଆଉଟ୍ କରୁଛନ୍ତି। ପାର୍ଟନର, ମୋର ଜିମ୍ ପାର୍ଟନର ଗାଡ଼ି ଆଣି ନଥିଲା ଆଜି। ଏବେ ଯାଉଛି ତାଙ୍କୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଗଲା ଭିତରେ ରୋଡ଼ ଉପରକୁ ପୁରା ଯିବା ସମୁଦ୍ର ରାସ୍ତାରେ ହେଇଯାଇଛି, ସାଇ ମନ୍ଦିର ଆଗରେ, ଯୋଉଠି ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ପାଣି ଭିତରେ। ଏମିତି ସମୁଦ୍ର ଭୁବନେଶ୍ୱର ସିଟିରେ କୋଉଠି ନାହିଁ, କେବଳ ଆଭେଲେବୁଲ୍ ଅଛି ଆମ ଘରକୁ ଯିବା ବାଟରେ ସାଇ ମନ୍ଦିର ଛକ। ଏଇଟା ହେଉଛି ଆମ ସାଇ ମନ୍ଦିର। ପାଣି ପୁରା ଭରପୁର। ବିନା ହେଲମେଟ୍ରେ ଆମେ ଦୁଇ ଜଣ ଆସିଛୁ। ଦେଖିବା କ'ଣ ହେଉଛି ଆଜି ଟ୍ରାଫିକ୍ରେ କି ନାହିଁ। ଦେଖିବା, ବିନା ହେଲମେଟ୍ରେ ଆଜି ଆମେ ଯାଉଛୁ, ଅଟକାଉଛନ୍ତି କି ନାହିଁ। ନାଇଁ ନାଇଁ, ଦେଖିପାରିଲେନି, ଦେଖିପାରିଲେନି। ଇଏ ହେଉଛନ୍ତି ଆମର ଭର୍ତ୍ତା ଭାଇ, ପୁରୁଣା ପାର୍ଟନର ଆମର, ଷଣ୍ଢ ଟୋକା ଖଣ୍ଡେ, ଗୋବର ଛାତି ତାଙ୍କର। ଦୋକାନକୁ ଯିବେ, ଆସୁନାହାନ୍ତି ତ ଏତେବେଳକୁ ଆଉଛନ୍ତି। ଦେଖୁନ, 10:30 ବାଜିଲେଣି, ଏଇନେ ଆଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମ ବୋଉଙ୍କର ସବୁ ଛୁଆମାନେ ଆସୁଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଆଗ ସେମାନେ ଆଗ ଖାଇବେ, ତାପରେ ଘରରେ ଯିଏ ଖାଇବେ। ଫାଷ୍ଟ ତାଙ୍କ ପାଇଁ ଖାଇବା, ଆଉ ତାଙ୍କ ପାଇଁ ସବୁବେଳେ ଚିକେନ ମାଛ ପୁରା ବନ୍ଧା ହେଇଥିବା ଦରକାର। ତାଙ୍କର ଖାଇବା ନଥିବ, ସମସ୍ତେ। ସାଙ୍ଗମାନେ, ଆଜି ଆକ୍ଚୁଆଲି ମୁଁ ଚାରିଥର ପାଞ୍ଚ ଥର ବୋଧେ ଭିଡ଼ିଓ ଅପଲୋଡ଼ କଲାଣି, କ'ଣ ପାଇଁ କେଜାଣି କଟିଯାଉଛି। ସେଥିପାଇଁ ମୋତେ ଭିଡ଼ିଓ ପୁରା କାଟିବାକୁ ପଡ଼ିଲା। ସେଥିପାଇଁ ବାଧ୍ୟ ହେଇକି ଆଉ ଥରେ ବର୍ତ୍ତମାନ ଅପଲୋଡ଼ କରୁଛି। ଭିଡ଼ିଓଟା ଅପଲୋଡ଼ କଲି ଆଉ ଥରେ। କ'ଣ କଟିଯାଉଛି ଭିଡ଼ିଓଟା, ଅଟୋମେଟିକ୍ ରିମୁଭ୍ ହେଇଯାଉଛି ୟୁଟ୍ୟୁବରୁ, ମୁଁ ବୁଝିପାରୁନି। କିନ୍ତୁ ଦୁଃଖିତ ସେଥିପାଇଁ। ଆଜି ବହୁତ ଭଲ ଭଲ ଜିନିଷ ଥିଲା ଆପଣମାନଙ୍କୁ ଦେଖିବା ପାଇଁ, ହେଲେ ଦେଖେଇ ପାରିଲିନି। ଠିକ୍ ଅଛି। ହାଏ ସାଙ୍ଗମାନେ, ଆଜି ସ୍ପେଶାଲ, ମାନେ ସ୍ପେଶିଆଲ thanks ସମସ୍ତଙ୍କୁ। ଆପଣ ସମସ୍ତଙ୍କର ଏତେ ଭଲ ପାଇବା ଏତେ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାହାର ଯାହା ୱିଶ୍ ଅଛି, ଜଗନ୍ନାଥ ସମସ୍ତଙ୍କର ପୂରଣ କରନ୍ତୁ। ମୋର ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କ ସାଙ୍ଗରେ ନେକ୍ସଟ ଦେଖା ହେବ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ ବି କରୁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।